ସାଙ୍ଗମାନେ ଆଜି ଯାଏଁ ଇଣ୍ଡିଆର ଏକ ଭୟଙ୍କର ଅଲରାଉଣ୍ଡର ଯିଏ ମ୍ୟାଚ୍କୁ ଏକ ହାତରେ ଚେଞ୍ଜ କରିଦେଇପାରନ୍ତି। ତାଙ୍କ ଜୀବନରେ ଏମିତି ସମୟ ମଧ୍ୟ ଥିଲା ଯେତେବେଳେ ଘରେ ଠିକ୍ ଭାବରେ ଟଙ୍କା ମଧ୍ୟ ନଥିଲା। ହଁ ଫ୍ରେଣ୍ଡସ୍, ମୁଁ କହୁଛି ହାର୍ଦ୍ଦିକ ପାଣ୍ଡିଆଙ୍କ ବିଷୟରେ। ଆଜି ଆମେ ଜାଣିବା ତାଙ୍କର ହିଡେନ୍ ଟ୍ରୁଥ୍। ପ୍ରଥମେ ଆମେ ଜାଣିବା ତାଙ୍କର ଚାଇଲ୍ଡହୁଡ୍। ହାର୍ଦ୍ଦିକ ପାଣ୍ଡିଆ 1993 ମସିହାରେ ଗୁଜରାଟରେ ଜନ୍ମ ନେଇଥିଲେ। ତାଙ୍କର ପିତା ଛୋଟ ବିଜନେସ୍ କରୁଥିଲେ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା। କ୍ରିକେଟ ପ୍ରତି ତାଙ୍କର ଆଗ୍ରହ ବହୁତ ଥିଲା, କିନ୍ତୁ ପ୍ରାକ୍ଟିସ୍ ପାଇଁ ଭଲ କିଟ୍ କିଣିବା ପାଇଁ ପାଖରେ ସମ୍ଭବ ହେଉନଥିଲା। ଏକ ଛୋଟ ଘରେ ସମସ୍ତେ ରହୁଥିଲେ। ଅନେକ ସମୟରେ ଟଙ୍କା ନଥିବାରୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, କିନ୍ତୁ ସେ ହାର ମାନି ନଥିଲେ। ସେକେଣ୍ଡରେ ଆମେ ଜାଣିବା କ୍ରିକେଟ ଯାତ୍ରାର ଆରମ୍ଭ। ହାର୍ଦ୍ଦିକ ଡୋମେଷ୍ଟିକ୍ କ୍ରିକେଟରେ ନିଜ ଟ୍ୟାଲେଣ୍ଟ ପ୍ରମାଣ କଲେ। 2015ରେ IPL ଖେଳିଲେ। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ନେଲା। ସେଠାରେ ତାଙ୍କର ଏକ୍ସପ୍ଲୋସିଭ୍ ବ୍ୟାଟିଂ ଦେଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଏହା ଥିଲା ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ଥାର୍ଡ଼ରେ ଆମେ ଜାଣିବା ଭାରତୀୟ ଦଳରେ ପ୍ରବେଶ। IPLର ସଫଳତା ପରେ ହାର୍ଦ୍ଦିକ ପାଣ୍ଡିଆ ଇଣ୍ଡିଆ ଟିମ୍ରେ ସୁଯୋଗ ପାଇଲେ। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ସମସ୍ତ କ୍ଷେତ୍ରରେ ତାଙ୍କର ପରଫର୍ମାନ୍ସ ଦେଖି ପ୍ରଭାବିତ ହେଲେ। T20 ଫର୍ମାଟରେ ସେ ଫିନିଶର ଭାବେ ପରିଚିତ ହେଲେ। ଫୋର୍ଥରେ ଆମେ ଜାଣିବା ଛୋଟ ଓ ଖରାପ ସମୟ। କିନ୍ତୁ ସଫଳତା ସାଧାରଣ ଭାବେ ଆସେ ନାହିଁ। ବ୍ୟାକ୍ ଇଞ୍ଜୁରି କାରଣରୁ ତାଙ୍କୁ ସର୍ଜରୀ କରିବାକୁ ପଡ଼ିଲା। କିଛି ସମୟ ପାଇଁ ସେ ଟିମ୍ରୁ ବାହାରି ପଡ଼ିଲେ। ସୋସିଆଲ ମିଡ଼ିଆରେ ଅନେକ ଆଲୋଚନା ଓ କ୍ରିଟିସିଜମ୍ ହେଲା, କିନ୍ତୁ ସେ ଷ୍ଟ୍ରଙ୍ଗ କମ୍ବ୍ୟାକ୍ କଲେ। ଏହି ଘଟଣା ଦେଖାଇଦେଲା ସତ୍ୟ ଚମ୍ପିଆନ କେବେ ହାର ମାନେ ନାହିଁ। ଫିଫ୍ଥରେ ଆମେ ଜାଣିବା ନେତୃତ୍ୱ ଓ କ୍ୟାପ୍ଟେନସିପ୍। ପରେ ସେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନସିପ୍ ଭାବରେ ଦାୟିତ୍ୱ ନେଲେ। ପ୍ରେସର ମଧ୍ୟରେ ଶାନ୍ତି ରହି ଡିସିସନ୍ ନେବା ତାଙ୍କର ବଡ଼ ଶକ୍ତି। ଟିମ୍ ମ୍ୟାନେଜମେଣ୍ଟ ଓ କନଫିଡେନ୍ସ ତାଙ୍କୁ ଏକ ଷ୍ଟ୍ରଙ୍ଗ ଲିଡର ଭାବେ ପରିଚିତ ଦେଲା। ଲାଷ୍ଟ ପାର୍ଟରେ ଆମେ ଜାଣିବା ହାର୍ଦ୍ଦିକ ପାଣ୍ଡିଆଙ୍କ ସଫଳତା। ଆଜି ହାର୍ଦ୍ଦିକ ପାଣ୍ଡିଆ ଲକ୍ଜରିୟସ୍ ଲାଇଫ୍ ଜୀବନ ଜିଉଛନ୍ତି। କାର୍ସ, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ, ଫେମ୍ ସବୁକିଛି ଅଛି, କିନ୍ତୁ ସେ ନିଜ ଷ୍ଟ୍ରଗଲ ଦିନକୁ ଭୁଲନ୍ତି ନାହିଁ। ସାଙ୍ଗମାନେ, ହାର୍ଦ୍ଦିକ ପାଣ୍ଡିଆଙ୍କ ଜୀବନ ଆମକୁ ଏକ ବଡ଼ ଶିକ୍ଷା ଦେଇଯାଏ। ଦୁଃଖ ଥାଇପାରେ, ଟଙ୍କା ନଥାଇପାରେ, ଲୋକ ହସିପାରନ୍ତି, କିନ୍ତୁ ଯଦି ଆପଣ ନିଜ ଉପରେ ଭରସା ରଖିବେ, ତେବେ ସଫଳତା ନିଶ୍ଚିନ୍ତ ଆସିବ। କମେଣ୍ଟରେ ଲେଖନ୍ତୁ ହାର୍ଦ୍ଦିକ ପାଣ୍ଡିଆଙ୍କ କେଉଁ ଇନିଂସ ଆପଣଙ୍କ ଫେଭରାଇଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।